ନମସ୍କାର, ମୁଁ ପରିମଲ ମଣ୍ଡଳ, ସରକାରୀ ଉଚ୍ଚ ବିଦ୍ୟାଳୟ ମାନ୍ୟମକୁଣ୍ଡାର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ, ଜିଲ୍ଲା ମାଲକାନଗିରି। ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଜୟଗୁରୁ। ମୁଁ ଚକୋଲେଟ୍ ଆପ୍ର ଫିଡ଼ବ୍ୟାକ୍ ପାଇ ଏହି ଶିକ୍ଷଣ ଭିଡ଼ିଓଟି ପ୍ରସ୍ତୁତ କରିଛି। ଶ୍ରେଣୀ ତୃତୀୟ, ବିଷୟ ପରିବେଶ, ପ୍ରସଙ୍ଗ ଘରେ, ବାହାରେ ଓ ରାସ୍ତାରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଯାଇ ଲେଖିବେ "good video" or "nice video"। ନମସ୍କାର। ବର୍ତ୍ତମାନ ମୁଁ ପିଲାମାନଙ୍କ ପାଖକୁ ପହଞ୍ଚିବି। ପିଲାମାନେ, ଭଲ ଅଛ? ହଁ, ବହୁତ ବଢ଼ିଆ। ଯାହା ହଉ, ପୂର୍ବରୁ ତମେ ଘରେ ବାହାରେ ବିଷୟରେ ପଢ଼ିଛ। ଆଜି ଆମେ ରାସ୍ତା ବିଷୟରେ ଜାଣିବା, ଅର୍ଥାତ୍ ରାସ୍ତା କଡ଼ରେ ଥିବା କେତୋଟି ସଂକେତ ବିଷୟରେ ଜାଣିବା। ସଂକେତ ଗୁଡ଼ିକୁ ଭଲ ଭାବରେ ଦେଖ। ଏହିସବୁ ସଂକେତ ଗୁଡ଼ିକୁ ମାନି ଚଳିଲେ ଆମେ ଶୃଙ୍ଖଳିତ ରହିପାରିବା। ପିଲାମାନେ, ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବ ଓ ଲାଇକ୍ ଦେଇ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବକ୍ସରେ ଯାଇ ଲେଖିବ "ଗୁଡ୍ ଭିଡ଼ିଓ"। ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ତମ ପାଖରେ ପ୍ରଥମେ ପହଞ୍ଚିବ। ଯାହା ହଉ, ବର୍ତ୍ତମାନ ଆମେ ସଂକେତ ଗୁଡ଼ିକୁ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତୁହି ପରା ମୋର ରାମ, ସାରା ବରଷ ମୁଁ ତୋ ବାଟ ଜଗିଛି। ତୁହି ମୋ ଗଳା ମାଳିଆ, ତୁହି ପିଲାମାନେ, ରାସ୍ତା କଡ଼ରେ ଥିବା ଏହି କିଲୋମିଟର ଖୁଣ୍ଟ ସଂକେତଟି ଦେଖିପାରୁଛ? ଏହା ଆମକୁ ଦୂରତା ଜାଣିବାରେ ସାହାଯ୍ୟ କରିଥାଏ। କେତେ ରାସ୍ତା ଯିବାକୁ ଅଛି, କେତେ ରାସ୍ତା ଆସିଛୁ, ତାହା ଏହି ସଂକେତରୁ ଆମେ ଜାଣିପାରିବା। ରାସ୍ତା ଯଦି ମରାମତି ଚାଲିଥାଏ, ତେବେ ଏହି ଚିତ୍ରକୁ ଦେଖିଲେ ଆମେ ଜାଣିବା ରାସ୍ତା ବନ୍ଦ ଅଛି, ତେବେ ବାଇପାସ୍ ରାସ୍ତାରେ ଯିବା। ରାସ୍ତା କଡ଼ରେ ଯଦି ସ୍କୁଲଟିଏ ଅଛି, ତେବେ ଏଭଳି ଏକ ସଂକେତ ଲାଗିଥାଉଛି, ଯାହା ଗାଡ଼ି ଧୀରେ ଚଳାଇବାକୁ ସୂଚନା ଦିଏ। ରାସ୍ତାରେ ଗଲାବେଳେ ରାସ୍ତା ଉପରେ ଏହି ସଂକେତ ବୋଲି ହମ୍ପସ୍ ଅଛି। ଏହା ମଧ୍ୟ ଗାଡ଼ି ଧୀରେ ଚଳାଇବାକୁ ସୂଚନା ଦେଇଥାଏ। ଏଭଳି ସଂକେତ ରାସ୍ତା କଡ଼ରେ ଦେଖିଲେ ଆମେ ଜାଣିବା ଆଗରେ ଅଣଓସାରିଆ ପୋଲ୍ ଅଛି, ତେବେ ଅନ୍ୟ ଗାଡ଼ି ଆସୁଥିଲେ ଆମେ ଅପେକ୍ଷା କରିବା, ନଚେତ୍ ଅସୁବିଧାର ସମ୍ମୁଖୀନ ହେବା। ବର୍ତ୍ତମାନ ଯେଉଁ ସଂକେତ ଦେଖିବାକୁ ପାଉଛ, ଏହା ଅଣଓସାରିଆ ରାସ୍ତାର ସଂକେତ। ଏଭଳି ସଂକେତ ଥିଲେ ଆମେ ଏଠି ମଧ୍ୟ ଗାଡ଼ି ଧୀରେ ଚଲାଇବା। ପିଲାମାନେ, ବର୍ତ୍ତମାନ ଦେଖିପାରୁଛ ସଂକେତଟିଏ। ଏହା ଆମକୁ ସୂଚନା ଦିଏ ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ଗାଡ଼ିକୁ ଦେଖି ଲାଇନ୍ ପାରି ହେବା। ଏହି ସଂକେତଟି ହେଲା ଜେବ୍ରା କ୍ରସିଂ ସଂକେତ। ଆମକୁ ପାଦରେ ଚାଲି ଚାଲି ଯାଉଥିବା ପଦଚାରୀମାନଙ୍କୁ ରାସ୍ତା ପାରି ହେବାର ସୂଚନା ଦେଇଥାଏ। ଆମ କୋଳକୁ ଆ। ପିଲାମାନେ, ଚିତ୍ରଟିକୁ ଭଲ ଭାବରେ ଦେଖ। କ'ଣ ଦେଖୁଛ? ଜଣେ ଟ୍ରାଫିକ୍ ପୋଲିସ ଠିଆ ହେଇଛନ୍ତି। ତା ଚାରିପଟେ ଗାଡ଼ି ସବୁ ଚାଲିଛନ୍ତି। ତାକୁ ଭଲ ଭାବରେ ଦେଖ। ଏଥିରୁ ଆମେ କ'ଣ ଜାଣିବା ନା ସହରାଞ୍ଚଳରେ ଟ୍ରାଫିକ୍ ପୋଲିସ ଯାନବାହନ ଯାତାୟାତକୁ ନିୟନ୍ତ୍ରଣ କରୁଛନ୍ତି। ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ ଓ ସବୁଜ ରଙ୍ଗର ବତି ଜଳେ ଓ ଲିଭେ ଏବଂ ସମୟ ସୂଚାଉଥିବା ଘଡ଼ି ଲାଗିଥାଏ। ବତିର ରଙ୍ଗ ଭିନ୍ନ ଭିନ୍ନ ସଂକେତକୁ ସୂଚନା ଦେଇଥାଏ। ପିଲାମାନେ, ଇଏ ହେଉଛି ସେହି ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ର। ସହରାଞ୍ଚଳର ଛକ ଜାଗାରେ ଲାଗିଥାଏ। ଦେଖିପାରୁଛ, ଏଥିରେ ତିନୋଟି ରଙ୍ଗର ଲାଇଟ୍ ଲାଗିଛି। ସବା ଉପରେ ନାଲି ରଙ୍ଗ, ତା ତଳକୁ ହଳଦିଆ ରଙ୍ଗ, ତା ତଳକୁ ସବୁଜ ରଙ୍ଗ। ଏହି ତିନୋଟି ରଙ୍ଗର କ'ଣ କ'ଣ କାମ ଆମେ ଦେଖିବା। ଯେପରି ନାଲି ବତି ଜଳିଲେ ଗାଡ଼ି ରହିବ ବା ଅଟକି ଯିବ, ହଳଦିଆ ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ, ସବୁଜ ବତି ଜଳିଲେ ନିରାପଦରେ ଯାଇପାରିବ, ଅର୍ଥାତ୍ ସବୁଜ ବତି ଜଳିଲେ ଗାଡ଼ି ଚାଲିବା ଆରମ୍ଭ କରିବ। ଯାହା ହଉ ପିଲାମାନେ, ମୋ ଭିଡ଼ିଓଟି ଦେଖିଲ, ବହୁତ କିଛି ଜାଣିଲ ନାହିଁ? ଯଦି ଏହିସବୁ ସଂକେତ ଗୁଡ଼ିକୁ ଦେଖି ରାସ୍ତା ଚାଲିବା, ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା ଏବଂ ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ, ଆମେ ଶୃଙ୍ଖଳିତ ରହିପାରିବା। ଯାହା ହଉ, ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତମମାନେ ଭଲରେ ଥାଅ, ଖୁସିରେ ଥାଅ ଆଉ ପ୍ରତ୍ୟେକ ଦିନର ଭିଡ଼ିଓଟି ନିଶ୍ଚୟ ଦେଖିବ। ଶେଷରେ ଆଉ ଥରେ କହି ରଖୁଛି, ମୋ ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍ ଦେଇ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବକ୍ସରେ ଯାଇ ଲେଖିବ, "ଗୁଡ୍ ଭିଡ଼ିଓ, ନାଇସ୍ ଭିଡ଼ିଓ।" ଜୟ ଗୁରୁ। ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢିଛି ବାଲିର। ହେ ଜଗନ୍ନାଥ, ହେ ଜଗନ୍ନାଥ।